ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଧୋକା। ପ୍ରହସନ ପାଲଟିଛି ମେଗା ଉଠା ଜଳସେଚନ। ତିନି ବର୍ଷ ହେଲାଣି ପାଇପ ଖଞ୍ଜା ଯାଇଛି, ହେଲେ ଜମିକୁ ପହଞ୍ଚୁନି ପାଣି। କେମିତି ହେବ ଚାଷ କାମ, ଚିନ୍ତାରେ ଚାଷୀ। ନଳକୂଅରୁ ଚାଷ ଜମିକୁ ଚାଲିଛି ପାଣି ବୁହା। ପାଖରେ ଛିଡ଼ା ହୋଇଛି ବିଶାଳ ଉଠା ଜଳସେଚନ ପ୍ରକଳ୍ପ, ହେଲେ ପାଣିର ଦେଖା ନାହିଁ। ମୂଳା କୋବି ପରିବା ଫସଲ କରିଥିବା ଚାଷୀ ପାଣି ବୋହିବାରେ ବ୍ୟସ୍ତ। ଧାନ ଚାଷ ପରେ ରବି ଫସଲ କରି ଭଲ ଦୁଇ ପଇସା ରୋଜଗାର ଆଶା କରିଥିବା ଚାଷୀଙ୍କୁ ପ୍ରତାରଣା ଦେଇଛି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ପ୍ରକଳ୍ପ। ଜମି ଖୋଳି ପାଇପ ବିଛାଇ କ୍ଷେତ ମଧ୍ୟରେ ପଏଣ୍ଟ ତିଆରି ହୋଇଛି। ନିର୍ମାଣର ତିନି ବର୍ଷ ଛୁଇଁଲାଣି, ହେଲେ ପାଣି କେମିତି ଆସିବ ତାହା ଜଣା ନାହିଁ କାହାକୁ। ଏପରିକି ପାଣି ଆସୁଛି କି ନାହିଁ, ଚାଷୀ ଲାଭ ପାଉଛନ୍ତି ନା ନାହିଁ, ଦିନେ ତଦାରଖ କରିବାକୁ ଆସିନାହାନ୍ତି ବିଭାଗୀୟ ଅଧିକାରୀ। ନା ଆଜ୍ଞା, ଏଇଟା ପାଣି ଆସୁନି, ଏଗୁଡ଼ାକ ସବୁ ଏମିତିଆ ପଡ଼ିକି ରହିଛି, ଆର ଭଲ ମନ୍ଦ କିଛି ଆମେ ଜାଣିପାରୁନୁ। ଖାଲି ପାଣି ଆସିବ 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 ଖାଲି କହୁଛନ୍ତି, ସିନା ପାଣି ଆସିବାର ନାହିଁ। କୌଣସି ଗୋଟେ ସୋଲେ ଜମିରେ କାହିଁ ପାଣି ବୁଡ଼େ ଦାଗି କିଛି ନାହିଁ, ଖାଲି ବିଲ ନଷ୍ଟି, ସେ ହୁଡ଼ା ନଷ୍ଟି, ଖାଲି ଖୋଳାଖୋଳି କରିଦେଲେ ଏଇଟା ଏତେ ଯାହା ଜମି ଏଇଟା ଗୋଟେ ଖୋଳିବାରୁ ଆଜ୍ଞା ଏଇ ବିଲଟା ଗୋଟେ ପଡ଼ିଆ ରହିଗଲା, ସେଇଟା ଗୋଟେ ଖୋଳିବାରୁ ସେ ବିଲଟା ପଡ଼ିଆ ରହିଗଲା, ଏସବୁ ପଡ଼ିଆ ରହୁଛି। ପାଖ ବିଲରେ ହେଲେ ଗୋଟେ ସୁବିଧା ହେତା, ତାହା ବି ନାହିଁ। ତିନି ଚାରି ବର୍ଷ ହେଲାଣି ଏଇଟା ଖୋଳିକିରି ସବୁ ଏମିତି ପକେଇଛି ତି ଜଳ ବେଳେ ଆଜ୍ଞା, ଖାଲି ବିଲ ମାଳକୁ ହେଇଛି ଧାନ ପାଇଁ, ଆଉ ରବି ଫସଲ ପାଇଁ କିଛି ଯୋଜନା ନାହିଁ ଏଇଠି। ଆମ ଗାଁରେ ହେଲା ସିନା ଆମର ଜମିବାଡ଼ି ସବୁ କଲା, ହଉ ଆମେ ସେଇଟା କର ବାହୁଥିଲୁ ଖାଉଥିଲୁ, ତଥାପି ତାଙ୍କେ ନେଇଗଲେ ଆମର ଜମି ବୋଲି କଲେ, କର ହଉ କର କିଛି ପରୁଆ ନାହିଁ। ଆଉ ଆମେ ସୁବିଧା ରବି ଫସଲକୁ କିଛି ନାହିଁ ଏଇଠି ଆଉ ମେଘା କମ୍ପାନୀରେ। ଭଞ୍ଜନଗର ବ୍ଲକର ମୁଜାଗଡ଼, ଲାଲସିଂ, ତୁରୁମୁ, ଗାଲେରୀ, ହରିଗଡ଼, ବ୍ରାହ୍ମଣପଦର ଏବଂ ଦମୁହାଣୀ ଭଳି ସାତ ପଞ୍ଚାୟତ ଅଧୀନ ଉଣେଇଶ ଗାଁର 3,669.72 ହେକ୍ଟର ଚାଷ ଜମିକୁ ପାଣି ମଡ଼ାଇବା ପାଇଁ ବ୍ଲକର ତିନୋଟି ସ୍ଥାନରେ ପ୍ରକଳ୍ପ ନିର୍ମାଣ ହୋଇଛି, ହେଲେ ବ୍ଲକର 17 ଗାଁର ଚାଷ ଜମିକୁ ପାଣି ମାଡ଼ୁନାହିଁ। ଆକାଶର ମେଘ ହିଁ ଚାଷୀଙ୍କ ଭରସା। ସରକାର ସଠିକ ଭାବରେ ବିଚାର ନ କରି କେବଳ ଠିକାଦାର ତୁଷ୍ଟିକରଣ ପାଇଁ ଏହିସବୁ ଯୋଜନା ପ୍ରସ୍ତୁତ କରିଥିବା ଚାଷୀ ଅଭିଯୋଗ କରିଛନ୍ତି। ସାର୍, ଏ ମେଗା ଜଳ ପ୍ରକଳ୍ପ କୋଟି କୋଟି ଟଙ୍କାର ଇଏ ମେଗା ପ୍ରକଳ୍ପ ହୋଇଛି, କିନ୍ତୁ ଚାଷୀକି ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ମିଳିପାରିନାହିଁ। ଚାଷୀମାନେ ଏ ବର୍ଷ ଆମେ ଭାବିଥିଲୁ ମରୁଡ଼େଇକି ମରିଯିବ ବୋଲି, କିନ୍ତୁ ଭଗବାନଙ୍କ ଦୟାରୁ ଟିକେ ବି ବର୍ଷା ହେବାରୁ ଆମେ ଟିକେ ରକ୍ଷା ପାଇଗଲୁ। ନାହିଁ ତ ଏ ମେଗା ପ୍ରକଳ୍ପ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ସିନା ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକାରିଣୀ ହୋଇପାରିଲାନି। ଯଦି ସରକାର ଏହା ଉପରେ କିଛି ପଦକ୍ଷେପ ନିଅନ୍ତି ତାହେଲେ ଆମେ ଚାଷୀମାନଙ୍କର କିଛି ଉନ୍ନତି ହୋଇପାରିବ, ଅଦରୱାଇଜ୍ ଆମେ ଚାଷୀମାନେ ଏମିତି ହତାଶ ହୋଇକରି କିଏ ସୁରତ କିଏ ତାମିଲନାଡ଼ୁ ଏମିତି ଆଡ଼େ ବାଧ୍ୟ ହେବେ। ପାଣି ତ ସେମିତି କିଛି କେଉଁଦିନ ଆସିବାର ଆମେ ଜାଣିନୁ, ଏଇଠି ଆଜିକୁ 4 ବର୍ଷ 5 ବର୍ଷ ହୋଇଗଲା, କିନ୍ତୁ ଆମେ ଯେଉଁ ଆସିଥିଲା ପାଣି ଯୋଜନା, ଆମେ ପାଣିଟା ଆସିଥିଲେ ଆମେ ବହୁତ ଖୁସି ହେଇଥିଲୁ ଯେ ଆସିବ ବୋଲି, କିନ୍ତୁ ସେମିତି କିଛି ତ ପାଇଲୁନୁ। ଏ ଧାନ ଚାଷ ହେଲା ପରେ ବି ଏଇ ରବି ଫସଲ କିଛିଟା କରିବୁ ବୋଲି ଆମେ ଭାବିଥିଲୁ, କିନ୍ତୁ ସେମିତି କିଛି ନାହିଁ। କାହିଁ ଆଜ୍ଞା କିଛି ପାଣି ଆଉନି, ପାଣି ତ କାହିଁ ମହିଳାଠୁ ମେଘା କମ୍ପାନୀ କାହିଁ ପାଣି ଆମର ଏରିଆରେ କାହିଁ କେବେ କୁହନି ନାହିଁ। 5 ବର୍ଷ ହେଲାଣି ପାଇପ ପକାଲାଣି, ଏଇଠି 5 ବର୍ଷ ହେଲା କି 6 ବର୍ଷ ହେଲାଣି କାହିଁ କିଛି ନାହିଁ। ଆଜ୍ଞା ଆମେ ଆଉ କେଉଁ କହିବା, ସେଇ ତ ବର୍ଷିଲେ ହେଲା, ନହେଲେ ତ ଗଲା। ଆମେ ଆମ ସରକାରକୁ ସରକାରକୁ ନି ଶୁଣିନାହିଁ, ସରକାରକୁ ନାହିଁ, ଆମେ ଆଉ କହିବୁ କ'ଣ। ପ୍ରକଳ୍ପର ଉପକାରିତା ବଖାଣି ଖାଲି ବଡ଼ ବଡ଼ ହୋର୍ଡିଂ ମରାଯାଇଛି, ହେଲେ ବାସ୍ତବରେ ଏହା କିଛି କାମକୁ ନୁହେଁ। ବର୍ଷ ବର୍ଷ ଧରି ଯେଉଁ ସମସ୍ୟାକୁ ସେହି ସମସ୍ୟାରେ ଚାଷୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।